ଭୁବନେଶ୍ୱର କଟକରେ ସାବାର୍ଡ ହେବେ ଅମାନିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଗିଦ ପରେ ଅମାନିଆଙ୍କୁ ସାବାର୍ଡ କରିବା ପାଇଁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ, ସେଥିପାଇଁ କରାଯାଇଛି ଏନ୍ଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱର ଗଳିକନ୍ଦିରେ ଓ ସମସ୍ତ ଛକରେ ଚାଲିଛି ଚେକିଂ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ନିୟମ ମାନୁନାହାନ୍ତି ସେମାନଙ୍କୁ ସଚେତନ କରିବା ସହ ଫାଇନ୍ ମଧ୍ୟ କଟାଯାଉଛି। କରୋନା ମହାମାରୀର ସଂକ୍ରମଣ ବଢ଼ୁଥିବା ବେଳେ ଲୋକମାନେ ହେଉନାହାନ୍ତି ସଚେତନ। ଘରୁ ବାହାରକୁ ଆସିବା ବେଳେ କିଏ ମାସ୍କ ପିନ୍ଧୁନି ତ ଆଉ କିଏ ସାମାଜିକ ଦୂରତା ମାନୁନାହାନ୍ତି। ମାସ୍କ ପିନ୍ଧିକି ଆସୁଥିଲି ମନେ ଛୋଟ ମୋଟ ଦୋକାନ ସବୁ ଯିବି ବୋଲି ପଳେଇ ଆସିଲି, ଦୋକାନ ପଇସା ବି ଆଣିଲି ସେଟା ପଳେଇ ଆସିଲି। ଆଉ ଏଇଠି ଘରଟା ତ ମୋ ଖିଆଲ ନାହିଁ, ତତେ ପଳେଇ ଆସିଲି ଆଜ୍ଞା। ମୁଁ ଆସୁଥିଲି, ଆସିବା ଟାଇମ୍ରେ ମାନେ ଜଷ୍ଟ ଆଖିରେ ଗୋଟେ ପୋକ ପଡ଼ିଗଲା, ତ ହଠାତ୍ ମାନେ ହେଲମେଟ୍ଟା କାଢ଼ିକି ହାତରେ ଧରିଦେଲି, ବଟ୍ ମାସ୍କ ଫାସ୍କ ସବୁ ଥିଲା, ଠିକ୍ ଥିଲା। ଆରେ ମୁଁ ଏଠି ଦହିବରା ଖାଇ ଜଷ୍ଟ ଇଏ କରୁଥିଲି, ମତଲବ ରାଇଡ୍ ବି ହେଇନି, ଠିକ୍ ଅଛି ତ ଭାବିନି, ଯଦି ଘର ପାଖରେ ରହିବ କ'ଣ ଗେଟ୍ ବାହାରୁ ବାହାରୁ। ଅନ୍ୟପଟେ ଗତକାଲି ରାଜଧାନୀ ଭୁବନେଶ୍ୱରରେ କୋଭିଡ୍ ଗାଇଡ୍ଲାଇନ୍ସର ଉଲ୍ଲଂଘନ ଅଭିଯୋଗରେ 2833 ଜଣଙ୍କୁ ଜୋରିମାନା କରାଯିବା ସହ 41 ଦୋକାନକୁ ସିଲ୍ କରାଯାଇଛି। ସେପଟେ କଟକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ସେହିପରି କଟକରେ କୋଭିଡ୍ ଗାଇଡ୍ଲାଇନ୍ସ ଉଲ୍ଲଂଘନ ଅଭିଯୋଗରେ 3 ଦୋକାନକୁ ସିଲ୍ କରାଯିବା ସହ ସାମାଜିକ ଦୂରତ୍ୱ ପାଳନ ନ କରିବା ଅଭିଯୋଗରେ 1186 ଜଣ ଓ ମାସ୍କ ନ ପିନ୍ଧିବା ଯୋଗୁଁ 269 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ଭୁବନେଶ୍ୱର କଟକ ଡିସିପି ସୂଚନା ଦେଇଛନ୍ତି। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ, କିନ୍ତୁ ଲୋକେ କେତେ ସଚେତନ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।